ଚାନ୍ଦବାଲି ବ୍ଲକ ବଡ଼ବସ୍ତିଆ ପଞ୍ଚାୟତ ସାଇନ୍ତା ବାମ୍ଫିସାହି ଗାଁରେ ରୁହନ୍ତି ଜଗନ୍ନାଥ ଜେନା। ସେ ଜଣେ ଦିନ ମଜୁରିଆ। ଅଭାବୀ ପରିବାର ମଧ୍ୟରେ ଜଗନ୍ନାଥଙ୍କ ଭିନ୍ନକ୍ଷମ ଝିଅ ଝରଣା ସହିତ ତିନୋଟି ଝିଅ ଓ ଗୋଟିଏ ପୁଅ ସହ ମୋଟ ସାତ ପ୍ରାଣୀ କୁଟୁମ୍ବ। ଝାଟି ମାଟି ଘର ବ୍ୟତୀତ ତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଏପଟେ ବିବାହ ପାଇଁ ମୁଣ୍ଡ ଉପରେ ଦୁଇଟି ଝିଅ ସହ ଝରଣାର ଚିକିତ୍ସା, ବୋଝ ଉପରେ ନଳିତା ବିଡ଼ା। ଏହିପରି ଭାବେ ଦୁଃଖରେ ତାଙ୍କର ତେଲ ଲୁଣର ସଂସାର ଚାଲିଛି। ବାବଦରେ ସାର ତାର 19 ବର୍ଷ ହେଲା ହେଣ୍ଡିକେପ୍ଟ ପିଲା, ସେ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ପାଇନି। ବାରମ୍ବାର ମୁଁ ସରପଞ୍ଚଙ୍କୁ କହିବାରୁ ଏପର୍ଯ୍ୟନ୍ତ ତାର ଅନ୍ତଦେୟ କାଳେ ଖଣ୍ଡେ ହୋଇପାରିଲାନି। ତେଣୁ ମୁଁ ସରକାରଙ୍କୁ ମୋର ଅନୁରୋଧ କରୁଛି, ସାହାଯ୍ୟ କିଛି କଲେ ମୁଁ ଚିର ଉପକୃତ ହେବି। ତାକୁ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଗୋଟେ ସରକାରଙ୍କ ବ୍ୟବସ୍ଥା ବହୁତ ଥିଲାବେଳେ ତା'ର ଗୋଟେ ଘର ବି ଏପର୍ଯ୍ୟନ୍ତ ପାଇନାହିଁ, କି ଗୋଟେ ଅନ୍ତଦେୟ ପାଇନାହିଁ, କି ସରକାରଙ୍କର ଯେଉଁ ମେଡ଼ିକାଲ ସୁବିଧା ଯେଉଁ ଅଛି ତା ବି ପହଞ୍ଚି ନାହିଁ ପାଖରେ। ଏମାନେ ସବୁ ଦଳିତ ଲୋକ, ତାଙ୍କ କଥା କିଛି ଚିନ୍ତା କରୁନାହାନ୍ତି, ବହୁତ ଦୁଃଖରେ ଅଛନ୍ତି। ତାଙ୍କ ପରିବାର ତାଙ୍କ ବାପା ମାଆର 3 ଝିଅ, ଯେହେତୁ ଯିଏ ଗୋଟେ ଝିଅ ଆଉ 2 ଝିଅ ଅଛନ୍ତି, ତାଙ୍କ ରୋଜଗାରକ୍ଷମ ନୁହଁ, ତାଙ୍କ ସରକାରଙ୍କ ବ୍ୟବସ୍ଥା କିଛି ତ ସୁବିଧା ତାଙ୍କୁ ପାଉନାହାନ୍ତି। ଆଉ 4 ଝିଅ ମୋର ପାଠଶାଠ ପଢ଼ିକି ରହିଛନ୍ତି, ଗୋଟେ ଛୁଆ ମୋର ଭୂମିକମ ହେଇଛି, ଅନ୍ତଦୟ କାର୍ଡ଼ ଗୋଟେ ହେଇପାରୁନି, ଆଉ ଭତ୍ତା ପାଉଛି 500 ଟଙ୍କା, ଆଉ କିଛି ନୁହଁ। ସେ ପିଲାଟିକି କେମିତି ମୁଁ ଭଲ କରିମି ବୋଲି ମୋ କତର ପଇସାପତ୍ର ନାହିଁ, ଆମେ ତ ଖଟିନେ ଖାଇନୁ। 5 ପିଲା ମୋର, ସରପଞ୍ଚ କତିକି ଯାଇ ଯାଇକି ଆମେ ଆଉ ଗନୁନୁ, କିଛି ତ ଆମର ସେ କଲେନି, ତ ପଇସାପତ୍ର ଆଇଲା ହେଲା, ସେ ପଇସା ମୋତେ ଦେଲେନି। ଭିନ୍ନକ୍ଷମ ଝରଣାର ବର୍ତ୍ତମାନ ବୟସ ହେଉଛି 19 ବର୍ଷ। ସେ ଏବେ ବି ଜଣେ ଶିଶୁ ପରି ଜୀବନ ବିତାଉଛନ୍ତି। ନା ତାଙ୍କ ଶରୀର ବୃଦ୍ଧି ହେଉଛି, ନା ତାଙ୍କର ମସ୍ତିଷ୍କର ସୁଧାର ହେଉଛି। ଏପଟେ ପ୍ରତି ମାସରେ ଚିକିତ୍ସା ଜାରି ରହିଛି। ପ୍ରଶାସନ ପକ୍ଷରୁ ତାଙ୍କୁ କେବଳ ଭିନ୍ନକ୍ଷମ ଯୋଜନାରେ ଭତ୍ତା ମିଳୁଛି, ଖାଦ୍ୟ ସୁରକ୍ଷା ଅନ୍ତୋଦୟ ଯୋଜନାରେ କାର୍ଡ଼ ସହ ଖଣ୍ଡେ ପକ୍କା ଘର ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। ଦୀର୍ଘ 19 ବର୍ଷ ହେବ ସେ ଭିନ୍ନକ୍ଷମ ଅଛନ୍ତି, ଚିକିତ୍ସା ପାଇଁ ଅର୍ଥ ତାଙ୍କର ପ୍ରତିବର୍ଷ ଥିଲା ବେଳେ ଘର ତାଙ୍କର ନାହିଁ, ମାଟି ଘର ଖଣ୍ଡରେ ସେ ଚଳୁଛନ୍ତି। ଏବେ ଚିକିତ୍ସା ପାଇଁ ତାଙ୍କର ମୁଖ୍ୟ ପ୍ରତିବର୍ଷ ଆସୁଛି ପଇସା, ସବୁପରେ ଏହି ପରିବାର ପାଇଁ ଅଣଦେଖା କରିଛନ୍ତି ପ୍ରଶାସନ, ବାରମ୍ବାର ସରକାର ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ତେବେ ଏହି ପରିବାର ଉପରେ ସରକାର ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଚାନ୍ଦଲ ଭାଗ୍ରେ ସେଠି ଅର୍ଗସ୍ ନ୍ୟୁଜ୍।